ନମସ୍କାର। ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବ୍ଲି ଆୟୋଜିତ ହେବା ପାଇଁ ଯାଉଛି। 24 ତାରିଖ ଦିନ ଆଲୁମିନି ମିଟିଂ ବି ହେବ। ସମସ୍ତଙ୍କ ମନରେ ଅନେକ ଉତ୍ସାହ ଅଛି। ବିଗତ 75 ବର୍ଷ ଭିତରେ ଯେଉଁମାନେ ୟୁନିଭର୍ସିଟି ସାଙ୍ଗରେ ଆଫିଲିଏଟେଡ଼୍ କଲେଜ ଗୁଡ଼ିକରେ ପାଠ ପଢ଼ିଛନ୍ତି, ପିଜି କ୍ୟାମ୍ପସରେ ପାଠ ପଢ଼ିଛନ୍ତି, ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଅବସର ଏଇଟା ଯେ ଏତେ ଲମ୍ବା ଇତିହାସ ସ୍ୱାଧୀନତା ପୂର୍ବରୁ, ଆମ ଦେଶର ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ଆମ ୟୁନିଭର୍ସିଟିକୁ ଆମେ 75 ବର୍ଷ ପୁରା କରିବା ପାଇଁ ଯାଉଛନ୍ତି। ମୋର ପୁରା ବିଶ୍ୱାସ, ଗତ 75 ବର୍ଷର ସଫଳ ଜର୍ନିଂ ପରେ ଆଗାମୀ ସେଞ୍ଚୁରିର, ଆଗାମୀ ଶତାବ୍ଦୀର, 21st century ଗୋଟିଏ ବହୁତ ବଡ଼ ଏପିକ୍ ସେଣ୍ଟର ହେବ ଆମର ଉତ୍କଳ ୟୁନିଭର୍ସିଟି। ଆସନ୍ତୁ ଆମେ ସମସ୍ତେ ମିଶିକି ୟାକୁ ପାଳନ କରିବା, ୟାକୁ ଏକ ଇଣ୍ଟେଲେକ୍ଚୁଆଲ ହବ୍ ଭାବେ କେଉଁ ଭଳିଆ ଭାବେ ଆମେ ନିର୍ମାଣ କରିବା, ଯେଉଁଟା ଆମ ରାଜ୍ୟ, ଆମ ଦେଶ ତଥା ପୃଥିବୀର ଗୋଟିଏ ବଡ଼ କେନ୍ଦ୍ର ହେବ। ଆସନ୍ତୁ ଆମେ ସମସ୍ତେ ମିଶିକି ପ୍ଲାଟିନମ୍ ଜୁବ୍ଲି ଅବସରରେ ଆମର ଆଲୁମିନି ମିଟିଂରେ ଏହା ହିଁ ଆମେ ନିଷ୍ପତ୍ତି କରିବା, ଏହା ହିଁ ଆମେ ସଂକଳ୍ପ କରିବା। ବହୁତ ବହୁତ ଧନ୍ୟବାଦ।